ପୁଣି ଶସ୍ତା ହେଲା ସୁନା ରୂପା ମୂଲ୍ୟ। ହଠାତ୍ 48,000 କମିଲା ସୁନା ଦାମ। ଅକ୍ଷୟ ତୃତୀୟା ପାଇଁ ଦୋକାନରେ ଲାଗିଲା ପ୍ରବଳ ଗହଳି। ମୂଲ୍ୟ କମିବା ପରେ ଖୁସିରେ ସୁନା କିଣୁଛନ୍ତି ଗ୍ରାହକ। ପୁଣି କମିଲା ସୁନା ଓ ରୂପା ଦର। ଗତ ସପ୍ତାହରେ ସୁନା ଏବଂ ରୂପା ମୂଲ୍ୟରେ ଏକ ବଡ଼ ପରିବର୍ତ୍ତନ ଦେଖାଦେଇଛି ଏବଂ ଉଭୟ ମୂଲ୍ୟବାନ ଧାତୁର ମୂଲ୍ୟରେ ବୃଦ୍ଧି ରେକର୍ଡ କରାଯାଇଛି। ରୂପା ପରି ସୁନା ମୂଲ୍ୟ ମଧ୍ୟ ଜାନୁଆରୀରେ ଦ୍ରୁତଗତିରେ ବୃଦ୍ଧି ପାଇଲା ଏବଂ ପ୍ରଥମ ଥର ପାଇଁ ପ୍ରତି 10 ଗ୍ରାମ ପାଇଁ 2 ଲକ୍ଷ ଟଙ୍କା ଅତିକ୍ରମ କଲା। ଏମ୍ସିଏକ୍ସରେ ଏହି ମୂଲ୍ୟବାନ ହଳଦିଆ ଧାତୁ ପ୍ରତି 10 ଗ୍ରାମ 2,02,984 ଟଙ୍କା ଜୀବନର ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି। ତଥାପି 5 ଦିନ ବୃଦ୍ଧି ପରେ ମଧ୍ୟ ଏମ୍ସିଏକ୍ସରେ ସୁନା ଏହାର ଉଚ୍ଚ ସ୍ତର ଅପେକ୍ଷା ପ୍ରତି 10 ଗ୍ରାମ ପ୍ରତି 48,000 ଟଙ୍କାରୁ ଅଧିକ ଶସ୍ତାରେ ଉପଲବ୍ଧ। ରୂପା ବିଷୟରେ କହିବାକୁ ଗଲେ, ଏହି ମୂଲ୍ୟବାନ ଧାତୁ ଏବେ ବି ଏହାର ଉଚ୍ଚ ସ୍ତର ଅପେକ୍ଷା 1.81 ଲକ୍ଷ ଟଙ୍କା ଶସ୍ତାରେ ଉପଲବ୍ଧ। ଗତ 5ଟି ବ୍ୟବସାୟ ଦିନରେ 1 କିଲୋଗ୍ରାମ ରୂପାର ମୂଲ୍ୟ 14,000 ଟଙ୍କାରୁ ଅଧିକ ହ୍ରାସ ପାଇଛି। ସର୍ବପ୍ରଥମେ ଆମେ ଆପଣଙ୍କୁ ରୂପା ମୂଲ୍ୟ ବିଷୟରେ କହୁଛୁ। ଗତ ସପ୍ତାହର 5ଟି ବ୍ୟବସାୟିକ ଦିନରେ ଏମ୍ସିଏକ୍ସରେ ମେ 5ରେ ଶେଷ ହେଉଥିବା ରୂପା ମୂଲ୍ୟ 14,805 ଟଙ୍କା ବୃଦ୍ଧି ପାଇଛି। 10 ଏପ୍ରିଲରେ 1 କିଲୋଗ୍ରାମ ରୂପାର ମୂଲ୍ୟ 2,43,274 ଟଙ୍କା ଥିଲା, ଯାହା ଗତ ଶୁକ୍ରବାର ଦିନ ପ୍ରତି କିଲୋଗ୍ରାମ 2,85,079 ଟଙ୍କାରେ ବନ୍ଦ ହୋଇଥିଲା। ସର୍ବାଧିକ ମୂଲ୍ୟ ତୁଳନାରେ ଗୋଟିଏ ସପ୍ତାହର ବୃଦ୍ଧି ପରେ ମଧ୍ୟ ରୂପା ମୂଲ୍ୟ ହ୍ରାସ ପାଉଛି। ପ୍ରକୃତରେ ଏହି ବର୍ଷ ଜାନୁଆରୀରେ ପ୍ରଥମ ଥର ପାଇଁ ଏମ୍ସିଏକ୍ସରେ ରୂପା ଫ୍ୟୁଚର୍ସ ମୂଲ୍ୟ 4 ଲକ୍ଷ ଟଙ୍କା ଅତିକ୍ରମ କରିଥିଲା ଏବଂ ଏହି ମୂଲ୍ୟବାନ ଧାତୁ ପ୍ରତି କିଲୋଗ୍ରାମ 4,48,337 ଟଙ୍କା ଛୁଇଁଥିଲା। ଏଠାରେ ପହଞ୍ଚିବା ପରଠାରୁ ଏହି ନିରନ୍ତର ଏବେ ହ୍ରାସ ପାଉଛି ଏବଂ ଏହି ସ୍ତରରୁ ଏବେ ବି ପ୍ରତି କିଲୋଗ୍ରାମରେ 1,81,258 ଟଙ୍କା ସ୍ତରରେ ଉପଲବ୍ଧ। ସୁନା ମୂଲ୍ୟ ବିଷୟରେ କହିବାକୁ ଗଲେ, ଏହା ଗତ ସପ୍ତାହରେ ରୂପା ପରି ଚମକୁଥିଲା। 10 ଏପ୍ରିଲରେ ଏମ୍ସିଏକ୍ସରେ 10 ଗ୍ରାମ 24 କ୍ୟାରେଟ୍ ସୁନା ମୂଲ୍ୟ 1,52,652 ଟଙ୍କାରେ ବନ୍ଦ ହୋଇଥିଲା ଏବଂ ଶୁକ୍ରବାର ଏହା 1,54,605 ଟଙ୍କାରେ ପହଞ୍ଚିଛି। ଯଦି ଆମେ ଏହାକୁ ଏଭଳି ଦେଖିବା, ତେବେ ଗୋଟିଏ ସପ୍ତାହ ମଧ୍ୟରେ ସୁନା ପ୍ରତି 10 ଗ୍ରାମ ପାଇଁ 1953 ଟଙ୍କା ମହଙ୍ଗା ହୋଇଛି।